ବାଲେଶ୍ୱର ଜିଲ୍ଲାରେ ଥିବା 12ଟି ବ୍ଲକ ଭିତରୁ ଏକ ସଚେତନ ବ୍ଲକ ହେଉଛି ବାଲିଆପାଳ। 2011 ଜନଗଣନା ଅନୁସାରେ ବ୍ଲକର ଜନସଂଖ୍ୟା 169,958 ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜନସଂଖ୍ୟା ବୃଦ୍ଧି ପାଇ 3 ଲକ୍ଷରେ ପହଞ୍ଚିଲାଣି। ମୋଟ 28ଟି ପଞ୍ଚାୟତକୁ ନେଇ ଗଠିତ ଏହି ବ୍ଲକରେ ବସବାସ କରୁଥିବା ପ୍ରାୟ 3 ଲକ୍ଷ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ 7ଟି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ସେଥିମଧ୍ୟରୁ 2ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ 5ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏଥିରେ ବିଭିନ୍ନ ବିଭାଗର ମୋଟ 37ଟି ଡାକ୍ତର ପଦବୀ ରହିଥିଲେ ମଧ୍ୟ ଅଛନ୍ତି ମାତ୍ର 9 ଜଣ ଡାକ୍ତର। 18ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ଗୋଟିଏ ପଟେ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଡାକ୍ତର ମରୁଡ଼ି ପଡ଼ୁଥିବା ବେଳେ ନିଯୁକ୍ତି ପାଇଥିବା ଡାକ୍ତରମାନେ ବିଭିନ୍ନ ଆଳ ଦେଖାଇ ଅଧିକାଂଶ ଦିନ ଛୁଟିରେ ରହୁଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏମିତି ଏକ ସ୍ୱାସ୍ଥ୍ୟ ଅନୁଷ୍ଠାନ ଯାହା ଉପରେ ଲକ୍ଷାଧିକ ଲୋକ ନିର୍ଭର କରନ୍ତି। ଏଠି ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ଏବଂ ଯେଉଁ ଅତି ଆବଶ୍ୟକ ଯେଉଁ ଯନ୍ତ୍ରପାତି ବା ଇନଫ୍ରାଷ୍ଟ୍ରକ୍ଚର୍ ତାହା ମଧ୍ୟ ନାହିଁ। ଏଠି ଯେକୌଣସି ପେସେଣ୍ଟ ଯାଉଛି ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ରକୁ, ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ ବା କମ୍ୟୁନିଟି ହେଲ୍ଥ ସେଣ୍ଟରକୁ, ତାକୁ ସେଠି ଟ୍ରିଟମେଣ୍ଟ ମିଳୁନି, ପଠାଇ ଦେଉଛନ୍ତି ବାଲେଶ୍ୱର ନହେଲେ ଯାହା କଟକ। ଇଏ ଯେଉଁ ଅବସ୍ଥା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଆଶା କରିବୁ ସରକାର ଚେତିବେ ଏବଂ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେବେ। ବିଶେଷ କରି ବାଲିଆପାଳ ବ୍ଲକରେ 28ଟା ପଞ୍ଚାୟତ ଥିବା ସ୍ଥଳେ ବସ୍ତା ବ୍ଲକରେ 11ଟି ପଞ୍ଚାୟତ, ଯେହେତୁ ବସ୍ତା ବିଧାୟକଙ୍କ ଘର ବସ୍ତାରେ ଯାଉଛି, ସେଇଥିପାଇଁ ସେ ତାଙ୍କ ହସ୍ପିଟାଲଟାକୁ 5T କରିଦେଇଛନ୍ତି। ଏଠି ବାଲିଆପାଳବାସୀ ଏକ ଅପାରଗତା ବିଧାୟକ ପାଇଛନ୍ତି, ଯାହାକି ତାଙ୍କର କାର୍ଯ୍ୟକ୍ଷମ ପାଇଁ ଶକ୍ତି ନାହିଁ। ସେହିଭଳିଆ ବିଧାୟକ ରହିଲେ ଆଜି ଡାକ୍ତର ଅଭାବ ଦେଖାଯାଉଛି। ଆମେ ପାଣ୍ଡିଆନଙ୍କୁ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ତରଫରୁ, ଯେଉଁ 5T ସଚିବ ଅଛନ୍ତି, ତାଙ୍କୁ ଲଙ୍ଗଳେଶ୍ୱର ନିକଟରେ ଆମେ ଏକ ଲିଖିତ ଜଣାଇଥିଲୁ। ତା'ର କୌଣସି ପ୍ରତିକାର ନ ପାଇବାରୁ ଆଜି ଶାନ୍ତିପୂର୍ଣ୍ଣ ଭାବେ ଆମେ ବସୁ ଆମରଣ ଅନଶନରେ। ଅତ୍ୟନ୍ତ ଭାବରେ ରାଜ୍ୟ ସରକାର ସହିତ ଏଠି ଯେଉଁ ନେତୃତ୍ୱ ଅଛି, ଏଠି ଯେଉଁମାନେ ଚାଲି ଆସୁଛନ୍ତି, ଆଜି ବହୁ ନେତାଗିରି ବାହାରିଲେଣି, କିନ୍ତୁ ଅତ୍ୟନ୍ତ ଖରାପ ଲାଗିବା କଥା ଏ ରାଜ୍ୟ ସରକାରକୁ ଏବଂ ଏଠି ଯେଉଁମାନେ ଅଛନ୍ତି, ଯେଉଁମାନେ ନେତାଗିରି କରୁଛନ୍ତି, ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ଏମାନେ ଲଜ୍ଜା ଲାଗିବା କଥା। 2 ଲକ୍ଷରୁ 2.5 ଲକ୍ଷ ଲୋକ ଏଠି ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ଅଛନ୍ତି ଲୋକ। ବ୍ଲକର 2ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାଲିଆପାଳ ଏବଂ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୋଟ 22ଟି ଡାକ୍ତର ପଦବୀ ରହିଥିବା ବେଳେ ଅଛନ୍ତି ମାତ୍ର 4 ଜଣ ଡାକ୍ତର। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ତ୍ରୀ ପ୍ରସୂତି ବିଶେଷଜ୍ଞ, ଭେଷଜ ବିଶେଷଜ୍ଞ, ଶଲ୍ୟ ବିଶେଷଜ୍ଞ, ଶିଶୁ ରୋଗ ବିଶେଷଜ୍ଞ ଇତ୍ୟାଦି ମିଶାଇ ମୋଟ 11ଟି ଡାକ୍ତର ପଦବୀ ଥିବାବେଳେ କେବଳ ଜଣେ ଶିଶୁ ରୋଗ ବିଶେଷଜ୍ଞ ଏବଂ ଅନ୍ୟ 2 ଜଣ MBBS ଡାକ୍ତରଙ୍କୁ ମିଶାଇ 3 ଜଣ ଡାକ୍ତରଙ୍କୁ ନେଇ ଚାଲିଛି ଡାକ୍ତରଖାନା। ସବୁଠୁ ବାଲିଆପାଳ ଯେଉଁ CHCର ବଡ଼ ସମସ୍ୟା ହେଉଛି, ସେଠି ଡାକ୍ତରଙ୍କର ଅଭାବ, ଯେଉଁ କଥା ତାଙ୍କର ଇନଚାର୍ଜ ମଧ୍ୟ ସ୍ୱୀକାର କରିଛନ୍ତି ଡକ୍ଟର ଅରୂପ କୁମାର ଦାସ, ଯେ ସେଠାରେ 11 ଜଣ ଡକ୍ଟର ରହିବା କଥା, କିନ୍ତୁ ସେଥିରେ 11 ଜଣ ଡକ୍ଟର ନାହାନ୍ତି, ବର୍ତ୍ତମାନ ମାତ୍ର 2 ଜଣ ଡକ୍ଟର ଅଛନ୍ତି। ଏବଂ ଅନେକ ସମୟରେ ଦେଖାଯାଏ ଆପଣମାନଙ୍କର ସ୍ଥାନୀୟ ଅନ୍ୟ ଯେଉଁ PHCମାନଙ୍କର ଯେଉଁ ଡାକ୍ତରଖାନା ଅଛି, ସେଥିରେ ଯେଉଁ ଆୟୁଷ ଡକ୍ଟର ବା ହୋମିଓ ଡକ୍ଟରମାନେ ଅଛନ୍ତି, ସେମାନେ ସେଠି ଯାଇ ମଧ୍ୟ ଡ୍ୟୁଟି କରୁଛନ୍ତି, ରୋଗୀ ଅନ୍ଥ ହନ୍ତସନ୍ତ ହେଉଛନ୍ତି, ଏବଂ ସେଠାରେ କୌଣସି ନିର୍ଦ୍ଦିଷ୍ଟ ସ୍ପେଶାଲିଷ୍ଟ ଡକ୍ଟର ନାହାନ୍ତି। ଯେଉଁମାନେ ପାସ୍ କରୁଛନ୍ତି ସେମାନେ ମେଡ଼ିକାଲ କଲେଜ ପଳାଉଛନ୍ତି, ତେଣୁ ପେରିଫେରି ଡାକ୍ତର ସଂଖ୍ୟା ବହୁତ କମ। ମୁଁ ଗଭର୍ଣ୍ଣମେଣ୍ଟକୁ ଲେଖିଛି ମାସେ ଭିତରେ ସର୍ଜରୀ ଆଉ ମେଡ଼ିସିନ ଦେବା ପାଇଁ, କିନ୍ତୁ ଏଇ ପିରିୟଡ୍ ପାଇଁ ବସ୍ତାରେ ଯିଏ ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କୁ ମୁଁ ସପ୍ତାହରେ ଗୋଟେ ଦିନ 1 ତାରିଖରୁ ଅର୍ଡ଼ର କରିଦେଉଛି। ଆଉ 4ଟା ଡାକ୍ତର ଏଠି ଖାଲି ଅଛି ଆଷ୍ଟାଣ୍ଟ ସର୍ଜନ, ଯେଉଁଟାକି ଏବେ ନୂଆ ଡାକ୍ତର ମାସେ ଭିତରେ ଆସିବେ, ସେତେବେଳେ ମୁଁ ସେଇ 4ଟା ପୋଷ୍ଟ ଫିଲ୍ଅପ୍ କରିଦେବି। ଦୀର୍ଘ ବର୍ଷ ଧରି ସ୍ୱାସ୍ଥ୍ୟ ସେବା ପାଇଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିବା ବେଳେ ପ୍ରଶାସନ ପକ୍ଷରୁ ମିଳୁଛି କେବଳ ପ୍ରତିଶ୍ରୁତି। ଆମେ ଏ ସମ୍ପର୍କରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜଙ୍କୁ ପଚାରିବାରୁ, ଲୋକମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସର୍ବଦା ତତ୍ପର ରହିଛି, ଖାଲି ଥିବା ଡାକ୍ତର ପଦବୀ ପୂରଣ କରିବା ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି ବୋଲି କହିଛନ୍ତି। ଆମର ସାଂକ୍ସନ୍ ପୋଷ୍ଟ ହେଉଛି 11 ଜଣଙ୍କର, କିନ୍ତୁ ବର୍ତ୍ତମାନ 2 ଜଣ ଅଛନ୍ତି, ଜଣେ ପେଡିଆଟିକ୍ ସ୍ପେଶାଲିଷ୍ଟ ଅଛନ୍ତି, ଆଉ ଜଣେ ଆମର ଇଏ ଅଛନ୍ତି ପାଥୋଲୋଜି ଅଛନ୍ତି, ଯିଏକି ଏଲ୍ଟି ଆରମ୍ଭ ଭଳିଆ ଆମର ମେଡ଼ିକାଲ ଅଫିସର ହିସାବରେ ଅଛନ୍ତି। କ'ଣ କରିବା, ଡାକ୍ତର ତ ଅଭାବ ସବୁଆଡ଼େ ଆମର ଲାଗି ରହିଛି, ବୁଝିଲେ, ସେଇଥିପାଇଁ ଆମର ଟ୍ରିଟମେଣ୍ଟରେ ଟିକିଏ ଅସୁବିଧା ହେଉଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ସବୁବେଳେ ମ୍ୟାନେଜ୍ କରିବା ପାଇଁ, ସେଇ ସ୍ୱଳ୍ପ ଡାକ୍ତର ବି ଆମେ ଚେଷ୍ଟା କରୁଛୁ କେମିତି ସମସ୍ତେ ସବୁ ପ୍ରକାର ସୁବିଧା ପାଇପାରିବେ। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।